ବାପୁ ତୁମେ ଗଲା ପରେ ଦେଇ ଅହିଂସାର ମନ୍ତ୍ର। ବାପୁ ତୁମେ ଗଲା ପରେ ଦେଇ ଅହିଂସାର ମନ୍ତ୍ର, ତଥାପି କେତେ ବିପର୍ଯ୍ୟସ୍ତ ଏ ଗଣତନ୍ତ୍ର। ତୁମେ ସିନା ଉଡ଼େଇ ଦେଇଗଲ ସ୍ୱାଧୀନତାର ତ୍ରିରଙ୍ଗା, ତୁମେ ସିନା ଉଡ଼େଇ ଦେଇଗଲ ସ୍ୱାଧୀନତାର ତ୍ରିରଙ୍ଗା, ସେ ତ୍ରିରଙ୍ଗା ତଳେ ଦଣ୍ଡାୟମାନ ହୋଇ ଇଚ୍ଛା ହୁଏ ପଚାରିବାକୁ ଅନେକ ପ୍ରଶ୍ନ। ଇଚ୍ଛା ହୁଏ ପଚାରିବାକୁ, ସତରେ ସତରେ କ'ଣ ଆମେ ସ୍ୱାଧୀନ? ତୁମେ ସିନା କଲ ପରାଧୀନତାର ଶୃଙ୍ଖଳରୁ ସ୍ୱାଧୀନ, ତୁମେ ସିନା କଲ ପରାଧୀନତାର ଶୃଙ୍ଖଳରୁ ସ୍ୱାଧୀନ, ଆଜି ଆମେ ଆପଣା ହସ୍ତରେ ପରାଧୀନ। ଏଠି ଧର୍ମ ପାଇଁ ବହ୍ନି ଜଳେ ତ୍ରିରଙ୍ଗା ତଳେ, ଏଠି ଧର୍ମ ପାଇଁ ବହ୍ନି ଜଳେ ତ୍ରିରଙ୍ଗା ତଳେ, ବୀର ଯବାନ ଶହୀଦ ହୁଏ ଭାରତ ମାତା କୋଳେ। ଏ କ'ଣ ତୁମ କଳ୍ପନାର ରାମରାଜ୍ୟ? ଏ କ'ଣ ତୁମ କଳ୍ପନାର ରାମରାଜ୍ୟ, ଯେଉଁଠି ଅହିଂସା ଏକ ଦିବା ସ୍ୱପ୍ନ, ଆଉ ପ୍ରଶ୍ନ ସତରେ ସତରେ କ'ଣ ଆମେ ସ୍ୱାଧୀନ? ଯେଉଁଠି ନାରୀ ହୁଏ ନିର୍ଯାତିତ, ଦରିଦ୍ର ହୁଏ ଶୋଷିତ, ଯେଉଁଠି ନାରୀ ହୁଏ ନିର୍ଯାତିତ, ଦରିଦ୍ର ହୁଏ ଶୋଷିତ, ଏ କ'ଣ ସେହି ଗଣତନ୍ତ୍ର? ଏ କ'ଣ ସେହି ଗଣତନ୍ତ୍ର ଯେଉଁଠି ନ୍ୟାୟର ଭାଷା ଅର୍ଥ କୁହେ, ଆଉ ଅର୍ଥ ବିନା ନ୍ୟାୟ ପଙ୍ଗୁ ପାଲଟିଯାଏ? ହେ ବାପୁ, ତୁମେ ଦେଇଥିବା ସ୍ୱାଧୀନତାର ଏ କି ଦୁରାବସ୍ଥା, ତୁମେ ଦେଇଥିବା ଏ ସ୍ୱାଧୀନତାର କି ଦୁରାବସ୍ଥା। ଫେରି ଆସ ବାପୁ, ଫେରି ଆସି ଶୁଣାଅ ପୁଣି ସେଇ ବଳିଦାନର ଗାଥା। ପରାଧୀନ ଏ ଭାରତ ଲୋଡ଼ା ପୁଣି ଏକ ସ୍ୱାଧୀନତା, ପରାଧୀନ ଏ ଭାରତ ଲୋଡ଼ା ପୁଣି ଏକ ସ୍ୱାଧୀନତା।